ଆଲୋ ହେ ବାବା ତ କୁଞ୍ଚି ବାଳରେ ଧାନ କିଣି ନେଇଗଲା ମନା ଆଉ ଲା ଲା ଆଲୋ ହେ ବାବା ମତେ କଣ ଭାରି ଯା ଭାବିଲୁ? ମୋ ପାଇଁ ତ ଗୋଟେ ଠିକ କରିପାରିବୁନି। ଆସିକି ଗୀତ ଗାଇଲା। ମୋ ସାଙ୍ଗେ ଲାଗେ ନା। ହଉ ହଉ ଠିକ କରିଦବା। ଆରେ ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ ଏ ବାଗା ଆରେ ସେଠି ଦେଖ ଗୋଟେ ସୁନ୍ଦରୀ ବାଘୁଣୀଟେ ଆସୁଛି। डिप्रेशन ବାଘା ଆରେ ଯା ଯା ତ ମନ କଥା କହିଦେ।